ଭକ୍ତମାନଙ୍କର ସେ ଦିବ୍ୟ ଦୁର୍ଲଭ ଆଳତୀ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ପୂଜାପଣ୍ଡା ସାମନ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି, ପ୍ରସ୍ତୁତି ପର୍ଯ୍ୟାୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟ ମଧ୍ୟ ପହଞ୍ଚିଛି ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ପତିତ ପାବନଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ ଏବଂ ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। ଆରମ୍ଭ ହୋଇଛି ସେ ପତିତ ପାବନଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ। दन्तारि सर्वपापघ्न प्रणतोऽस्मी दिवाकरः अच्युतं केशव विष्णु हरिसत्यं जनार्दनं हंस नारायणं सैव एत नामास्तशुभं त्रिसन्ध्यः प्रतिनित्यं पापदरिद्रतस्य नश्यति शत्रुसन्ध्यं ख्यजाति दुःस्वप्नं चापकर्षति। ॐ गङ्गायमुने सैव दृढभक्तिज केशवे ब्रह्मं विद्या प्रमोदश्च पथे नित्यापरेण्यः न अहं कर्ता हरिकर्ता तत्पूजा कर्म चाखिलं यज्जत् कर्म करोमि तत्किलं सम्बोधताराधनम् दुर्व्यासवितलाङ्गलं समूषणं कादम्बरी चञ्चलं रत्न्याडवरकुण्डलं भुजवळीरक्रान्तं भूमण्डलं वज्राभागलतारुगण्डजुवलं नागेन्द्रं चुडाज्ज्वलं सङ्ग्रामे चपलं शशाङ्कधवलं श्रीकामपालं भजे हलायुध नमस्तेऽस्तु नमस्ते मुसलायुध नमस्ते रेवतीकान्तं नमस्ते भक्तवत्सल नमस्ते वलिनांशश्च नमस्ते धरणीन्धरं परम्बार नमस्तोतिस्तेऽस्तु तायि मां कृष्णपूर्वजं। ॐ निराद्रौ शङ्खमध्ये सतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेनं भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सुजनपरिवृतं ब्रह्मदारु नमामि। जय जय जगन्नाथ, जय जय जगन्नाथ, जय जय जगन्नाथ। ଭକ୍ତଙ୍କର ଭିଡ଼ ଆପଣ ଦେଖିଲେ ପ୍ରତ୍ୟେକ ଦିନ ଯେଉଁଭଳି ପ୍ରିୟଦର୍ଶନ ମହାନ୍ତି ଆମ ରିପୋର୍ଟର କହୁଥିଲେ ଗୋଟେ ଦୌଡ଼ ପ୍ରତିଯୋଗିତା ହେଇଥାଏ କାଳିଆ ପାଖକୁ ଯିବାକୁ, ଅନୁରୂପ ଭାବରେ ଆଜି ମଧ୍ୟ ଦୌଡ଼ ପ୍ରତିଯୋଗିତା ହେଇଥିଲା ଏବଂ ସୁରକ୍ଷାକର୍ମୀଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା, କଡ଼ା କଟକଣା ରହିଥିଲା, କାରଣ ସେମାନେ ଭକ୍ତ ଶ୍ରଦ୍ଧାଳୁଙ୍କର ସ୍ୱାସ୍ଥ୍ୟ ହେଉଛି ସୁରକ୍ଷାକର୍ମୀଙ୍କର ପ୍ରଥମ କର୍ତ୍ତବ୍ୟ। ସେମାନେ କିନ୍ତୁ ସେ କଟକଣାକୁ ମାନି ନଥିଲେ, ସେମାନଙ୍କ ଗୋଡ଼ ଥକୁ ନଥିଲା, ଗୋଡ଼ ରହୁନଥିଲା, ପାଦ ଅଟକୁନଥିଲା, ପାଦ ଦୌଡ଼ି ଦୌଡ଼ି ଯାଉଥିଲା ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଆଳତୀକୁ ଟିକେ ଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ଆପଣ ଯେହେତୁ ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେବ ଏବଂ ମହାପ୍ରଭୁ ଆଜି ମଧ୍ୟ ନୀଳ ରଙ୍ଗର ଘୋଡ଼ ଲାଗି ହେବେ। ଶୀତ ତ ଚାଲିଛି, ମହାପ୍ରଭୁ ତ ଶୀତର ହାରିଯାଇଛନ୍ତି, ଶୀତ ତ ସମ୍ପୂର୍ଣ୍ଣ ହାରିଯାଇଛି ମହାପ୍ରଭୁଙ୍କ ଆଗରେ। ମହାପ୍ରଭୁ ଯେହେତୁ ମାନବୀୟ ଲୀଳା ଖେଳୁଛନ୍ତି, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଯାଉଛି, ସମସ୍ତଙ୍କୁ ମଧ୍ୟ ଆଦେଶ ଯାଉଛି, ଆପଣମାନଙ୍କ ଶରୀର ସୁସ୍ଥ ରହିବ, ଆପଣମାନେ ମଧ୍ୟ ଘୋଡ଼ି ହେଇକି ରହନ୍ତୁ। ଠିକ୍ ଯେଉଁଭଳି ଭାବରେ ମହାପ୍ରଭୁ ଗତକାଲି ବାରପାଟିଆ ଘୋଡ଼ ଲାଗି ହୋଇଥିଲା ମହାପ୍ରଭୁଙ୍କ ଠାରେ, ଆଜି ନୀଳ ରଙ୍ଗର ଘୋଡ଼ ଲାଗି ହେବ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଦିବ୍ୟ ଆଳତୀ, ଦୁର୍ଲଭ ଆଳତୀ, ସେ ବ୍ରହ୍ମ ମୁହୂର୍ତ୍ତକୁ ଯେଉଁ ଅପେକ୍ଷା ରହିଥିଲା ସେ ବ୍ରହ୍ମ ମୁହୂର୍ତ୍ତ ଆଜି ଶେଷ ହୋଇଛି। ପତିତ ପାବନଙ୍କର ସେ ଦିବ୍ୟ ଦୁର୍ଲଭ ଆଳତୀ ଚାଲିଛି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏବଂ ସେ ଦିବ୍ୟ ଆଳତୀକୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ବାହାରେ ବ୍ୟାରିକେଡ଼ରେ ଭିଡ଼ ଜମିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି। ଆଉ କିଛି ସମୟ ପରେ ରତ୍ନ ସିଂହାସନରେ ଅଧିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟ ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହେବ ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି।